ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ମନ୍ଦିର ଆସିଥିବା ମହିଳାଙ୍କୁ ଚୁଟି ଧରି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ ପୂଜକ ଜଣେ ପୂଜାରୀ ମନ୍ଦିରର ପୂଜା କରିବା ପାଇଁ ଆସିଥିବା ମହିଳାଙ୍କୁ ଚୁଟି ଧରି ପିଟିଛନ୍ତି ଏହି ଘଟଣା ଏବେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପରେ ମନ୍ଦିର କମିଟି ପକ୍ଷରୁ ପୂଜାରୀଙ୍କ ନାମରେ ଥାନାର ଏତଲା ଦିଆଯାଇଛି କେହି ଜଣେ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି ଦୁଇ ଦିନ ପୂର୍ବରୁ ଏହି ଘଟଣା ଘଟିଛି ମହିଳା ଜଣଙ୍କ ମନ୍ଦିର ଭିତରକୁ ଯାଇ ଶ୍ୟାମା ମାଈଙ୍କୁ ପୂଜା କରିବା ପାଇଁ ଅଡ଼ି ବସିଥିଲେ ମାତ୍ର କରୋନା କଟକଣା ଗାଇଡ଼ଲାଇନ୍ ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ପ୍ରବେଶ ମନା ରହିଛି ମହିଳା ବନ୍ଦ ଦ୍ୱାରା ଖୋଲିବା ପାଇଁ ପୂଜକକୁ ବାରମ୍ବାର କହିଥିଲେ ଏହି କଥାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏଥିରେ ଅତିଷ୍ଠ ହୋଇ ପୂଜକ ଜଣଙ୍କ ମହିଳାଙ୍କ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ ଏବେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୂଜକଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା ବେଳେ ମହିଳାଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ ଏହି ଘଟଣାରେ ଏବେ ଅଧିକ ଯାଞ୍ଚ କରାଯାଉଛି ମନ୍ଦିର କମିଟି ପକ୍ଷରୁ କରାଯାଇଥିବା ଯାଞ୍ଚରୁ ଜଣାପଡ଼ିଛି ଯେ ଦରଭଙ୍ଗାରେ ଥିବା ମା ଶ୍ୟାମା ମାଈ ମନ୍ଦିର ପରିସରରେ ପୂଜାରୀ ଜଣେ ମହିଳାଙ୍କୁ ଧରି ପିଟିଥିଲେ ଘଟଣାଟି ବିହାରର ଦରଭଙ୍ଗାରେ ହିଁ ଘଟିଛି ବିହାରର ଦରଭଙ୍ଗାର ଜଣେ ପୂଜାରୀ ମନ୍ଦିରକୁ ପୂଜା କରିବାକୁ ଆସିଥିବା ମହିଳାଙ୍କୁ ଚୁଟି ଧରି ପିଟିଛନ୍ତି ତ ମହିଳା ଜଣଙ୍କ ବନ୍ଦ ଦ୍ୱାରା ଖୋଲିବା ପାଇଁ ପୂଜକଙ୍କୁ ବାରମ୍ବାର କହିଥିଲେ ତେଣୁ ଏହି କଥାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଯାହାଫଳରେ ଅତିଷ୍ଠ ହୋଇ ପୂଜକ ଜଣଙ୍କ ମହିଳାଙ୍କ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଆମେ କହିପାରିବା କାରଣ ମନ୍ଦିର ଯେଉଁ ସାମ୍ନାକୁ ଜଣେ ସ୍ତ୍ରୀ ଲୋକ ଯାଇଛନ୍ତି ପୂଜକ ମାରିବା ସେଇଟା କେତେ ଦୂର ଠିକ କି ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଆଉ ମନ୍ଦିର ପୂଜକଙ୍କ ଏଠି କେଉଁ ଦଣ୍ଡ ମିଳିବା ଉଚିତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ରହୁଛି ନମସ୍କାର